ଭକର ବିକଳ ଦୁନିଆରେ କଏଦ କୁନି ଜୀବନ, ଭୋଜିର ଖାଲି ଅଇଁଠା ପତ୍ର ଚାଟୁଥିବାର ଅଭାବନୀୟ ଭିଜୁଆଲ ଭାଇରାଲ, ସୁନ୍ଦରଗଡ଼ରୁ ଆସିଲା ନଗଡ଼ାର ଚିତ୍ର। କରୋନା ପ୍ରଭାବିତ ରାଜ୍ୟରୁ ଆସିଲେ ଆର୍ଟିପିସିଆର ଟେଷ୍ଟ ବାଧ୍ୟତାମୂଳକ, ରିପୋର୍ଟ ନଥିଲେ ସାତ ଦିନ ହୋମ୍ କ୍ୱାରେଣ୍ଟାଇନ୍ ନିର୍ଦ୍ଦେଶ। ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା, ସନ୍ଧ୍ୟା ସୁଦ୍ଧା ଟିକା ନ ପହଞ୍ଚିଲେ ଶନିବାରଠାରୁ ଟିକାକରଣ ବନ୍ଦ କହିଲେ ମନ୍ତ୍ରୀ। ଚଳିତ ବର୍ଷ ବିନା ଭକ୍ତରେ ଗଡ଼ିବ ରୁକୁଣା ରଥ, ବୈଠକ ପରେ ବାହାରିଲା ନିଷ୍କର୍ଷ। ରାଜ୍ୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି, ସରକାରଙ୍କ ଅନୁମତିକୁ ବିଏମ୍ସିର ଅପେକ୍ଷା। ସଙ୍ଗୀନ ହେଉଛି କରୋନା ଲେଉଟାଣି, 24 ଘଣ୍ଟାରେ ରାଜ୍ୟରେ 889 ନୂଆ ପଜିଟିଭ ଚିହ୍ନଟ। କଟକରେ କୋଭିଡ ନିୟମ ଭାଙ୍ଗି ମହେନ୍ଦ୍ର କୋଚିଂ ସେଣ୍ଟର ହେଲା ସିଲ୍, ସେପଟେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ବାଲିଆପାଳ ବଡ଼ତାଳପଦା ଗାଁରେ ହଇଜା ଆତଙ୍କ, 10ରୁ ଅଧିକ ଲୋକ ଆକ୍ରାନ୍ତ, ଜଣଙ୍କର ମୃତ୍ୟୁ, ଘରକୁ ଘର ବୁଲି ଚିକିତ୍ସା କରୁଛନ୍ତି 5 ଜଣିଆ ଡାକ୍ତରୀ ଟିମ୍। ଆର୍ଟିଆଇ କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ବୋମାମାଡ଼ ଘଟଣା, 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ, ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା କହିଲେ ଏସ୍ପି, ମାମଲାରେ ଜାରି ରହିଛି ଅଧିକ ତଦନ୍ତ। ପୁଣି ଆନ୍ଧ୍ରର ମନମାନି, କୋଟିଆରେ ଆନ୍ଧ୍ରର ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନ, 144 ଧାରା ଉଲ୍ଲଙ୍ଘନ କରି ଭୋଟ ଦେବାକୁ ଯାଉଛନ୍ତି ଲୋକେ, ସେପଟେ କୋଟିଆ ପ୍ରସଙ୍ଗରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବନି ଶୁଣାଣି। ଏବଂ ପ୍ରେମ ପାଇଁ ଧାରଣାରେ ବସିଲା ପ୍ରେମିକ, ବିବାହ ପ୍ରଲୋଭନ ଦେଖାଇ ପ୍ରେମିକର ମିଥ୍ୟା ପ୍ରତିଶ୍ରୁତି, ଖଣ୍ଡପଡ଼ା ଥାନା ପଥରଦ୍ୱାର ଗ୍ରାମରେ ଅଭାବନୀୟ ଘଟଣା, ପ୍ରେମିକକୁ ଛାଡ଼ି ପ୍ରେମିକ ଫେରାର।